ହଉ ଗୁଡ୍ ମର୍ଣ୍ଣିଂ ଗୁଡ୍ ଆଫ୍ଟରନୁନ୍ ହେଇଗଲାଣି। ହଉ ଆଜି ଟପିକ୍ ଆମର କ'ଣ ପଡ଼ିବ ଆଜି ଡିଜିଟାଲ ମାର୍କେଟିଂ ୱିଥ୍ ଏଆଇ। ଆଚ୍ଛା ମାର୍କେଟିଂ କ'ଣ ବୁଝୁଛ? ବାଇଂ ଆଣ୍ଡ ସେଲିଂ ଅଫ୍ ପ୍ରଡକ୍ଟ ତାକୁ ମାର୍କେଟିଂ କହନ୍ତି। କୋଉ ଟାଇପ୍ର ମାର୍କେଟିଂ ଥିଲା ଆଗରୁ? ଆମେ କୋଉ ଟାଇପ୍ର ମାର୍କେଟିଂ ଦେଖି ଦେଖି ଆସିଛେ? ଇକୋନୋମିକାଲ ମାର୍କେଟିଂ କ'ଣ ସେଟା? ଶୁଣୁ ଆମର ଟେନସନ୍ ନାହିଁ କି ଦେଶରେ କ'ଣ ପଡ଼ିଯାଉଛି, ବୁଝିପାରିଲୁ? ହେଲା ଏବେ ଆମର ଟେନସନ୍ ଅଛି କିନ୍ତୁ ପୁରୀ ଟ୍ରିପ୍ କି ବିକିବାର ଅଛି, ହୋଟେଲକୁ ବିକିବାର ଅଛି, ହେଲା ଆଉ ଜାଗା ଫାଗା ଯାହା ଅଛି ବିକିବାର ଅଛି। ଘଟଣା ସେତିକି କି ଆମକୁ ଜିଡିପି ଦରକାର ନାହିଁ, ହେଲା। ସୋ ଆଗକୁ ଯେଉଁ ଥିଲା ଟ୍ରାଡିସନାଲ ମାର୍କେଟିଂ କେମିତି କ'ଣ ହେଉଥିଲା? ଲିଫଲେଟ୍ ବିକା ହେଉଥିଲା, ଲାଇକ୍ ପେପରରେ ଗୋଟେ ଲିଫଲେଟ୍ ଦିଆ ହେଉଥିଲା, ପେପରରେ ଆଡଭର୍ଟାଇଜମେଣ୍ଟ ଦିଆ ହେଉଥିଲା, ଆମର ବିଲବୋର୍ଡ ମରା ହେଉଥିଲା, ଏମିତି ସବୁ ଟ୍ରାଡିସନାଲ ମାର୍କେଟ ହେଉଥିଲା। ତ ସେଇଟା କ'ଣ ଲିମିଟେଡ୍ ଏରିଆକୁ କଭର କରିହେବ। ଆଉ କେତେଟା ଲିଫଲେଟ୍ ବିକା ହେଉଛି, କେତେଟା ଆମେ କରିଛେ ବିକିଛେ, କାହା ପାଖକୁ ଯାଇଛି, ସେ ଟାର୍ଗେଟ୍ କିଛି ଆମେ କରିପାରିଲେ, ତାକୁ ଟ୍ରାକିଂ କରିପାରିଲେ। ସେଥିପାଇଁ ଇଣ୍ଟ୍ରୋଡ୍ୟୁସ୍ ହେଲା ଡିଜିଟାଲ ମାର୍କେଟିଂ। ଏ ଅଲମୋଷ୍ଟ ଏବେ ନୂଆ କରି ଷ୍ଟାର୍ଟ ହେଇନି, ଏ ଷ୍ଟାର୍ଟ ହେବାର ଅଲମୋଷ୍ଟ ହେଇଗଲାଣି କିଛି ନହେଲେ ବି 25 ବର୍ଷ ହେଇସାରିଲାଣି ଖାଲି ଡିଜିଟାଲ ମାର୍କେଟିଂ ଷ୍ଟାର୍ଟ ହେବାର। ସବୁଠୁ ବଡ଼ ଜିନିଷ ହେଉଛି କ'ଣ? ଆଡ୍ ରନିଂ। ଆମେ ଭାବୁଥିଲେ କି ଡିଜିଟାଲ ମାର୍କେଟିଂ ହେଉଛି ଆଡ୍ ରନିଂ, ମାନେ ଫେସବୁକ୍ରେ ଆଡ୍ ଦିଅ କି ଇନଷ୍ଟାଗ୍ରାମରେ ଆଡ୍ ଦିଅ କି ଗୁଗୁଲରେ ଆଡ୍ ଦିଅ, ସେତିକି ଡିଜିଟାଲ ମାର୍କେଟିଂ ହେଇଯାଉଥିଲା। ବର୍ତ୍ତମାନ ଡିଜିଟାଲ ମାର୍କେଟିଂ ଅଲମୋଷ୍ଟ 25ରୁ 26ଟା ଟପିକ୍ସକୁ ନେଇକି ଡିଜିଟାଲ ମାର୍କେଟିଂ ହେଇଗଲାଣି। ତ ସେଇଟାକୁ ଆମେ ପୁରା ସମ୍ଭାଳିବା, ସେଇଟାକୁ ଆମେ ସମ୍ପୂର୍ଣ୍ଣ ରୂପେ ପୁରା ବିସ୍ତାର ରୂପେ ବୁଝିବା ଡିଜିଟାଲ ମାର୍କେଟିଂ କେମିତି କାମ କରିବ ଏଆଇ ଥ୍ରୁରେ। ଠିକ୍ ଅଛି। ଆଚ୍ଛା ଏଆଇ କ'ଣ? ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ହଁ କ'ଣ ସେଇଟା? ମାନେ କ'ଣ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବୁଝିଲେ ସେଇଟା କ'ଣଟା? ନାଇଁ ଏକଦମ ଗଲତ। ଆଉ କିଛି ଆଇଡ଼ିଆ? ଆର୍ଟିଫିସିଆଲ ମାନେ କ'ଣ? କୃତ୍ରିମ, ମନୁଷ୍ୟକୃତ କୃତ୍ରିମ। ଇଣ୍ଟେଲିଜେନ୍ସ ମାନେ ବୁଦ୍ଧି, ଗୋଟେ ମନୁଷ୍ୟକୃତ ଦିମାଗକୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କୁହାହୁଏ। ଠିକ୍ ଅଛି। ତ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଟେକ୍ନୋଲୋଜି ଆମେ ୟୁଜ୍ କରିକି ଆମେ କେମିତି ଡିଜିଟାଲ ମାର୍କେଟିଂକୁ ବୁଷ୍ଟ କରିବା ଆଉ ଆମେ କାମ କମ୍ପ୍ଲିଟଲି ଅଟୋମେସନକୁ ଆଣିପାରିବା। ଠିକ୍ ଅଛି। ସେ ଡିଜାଇନ୍ସ, ସେ ଆମର ଗ୍ରାଫିକ୍ସ ଡିଜାଇନ୍ସଠୁ ଆରମ୍ଭ କରିକି ସେ ଭିଡ଼ିଓଠୁ ଆରମ୍ଭ କରିକି ସେ ୱେବସାଇଟ୍ ପର୍ଯ୍ୟନ୍ତ କମ୍ପ୍ଲିଟଲି ୱେବସାଇଟ୍ ଡିଜାଇନିଂ ଆମେ ଏଆଇ ଥ୍ରୁରେ ବନେଇ ପାରିବା। ନର୍ମାଲି ଗୋଟେ ୱେବସାଇଟ୍ ଡିଜାଇନ୍ ପାଇଁ ଯଦି ଆମେ PHP ବନେଇବା କି ଜାଭାରେ ଯେଉଁଥିରେ ବି ବନେଇବା ଆମକୁ ମାସେ 2 ମାସ 10 ମାସ ସମୟ ଲାଗିପାରେ। ଯଦି ଆମେ ଏଆଇ ଥ୍ରୁରେ ବନେଇବା ଯେଉଁଟା 10 ମାସ କି ମାସେ ଲାଗିଥାନ୍ତା କି 10 ଦିନ 15 ଲାଗିଥାନ୍ତା ସେଇଟା ଗୋଟେ ଘଣ୍ଟାରେ କାମ ହେଇଯିବ। ତ ଏଠି କ'ଣ ହେଉଛି? ଆମର ଟାଇମ୍ ସେଭ୍ ହେଲା, ଏନର୍ଜି ସେଭ୍ ହେଲା। ଅବଭିୟସଲି ଟାଇମ୍ ସେଭ୍ ହେଲା ତ ମନି ସେଭ୍ ହେଲା। ଯଦି ଗୋଟେ ଲୋକକୁ ଦରକାର ଅଛି ସାଙ୍ଗେ ସାଙ୍ଗେ ଦରକାର ଅଛି ଗୋଟେ ପିପିଟି ବନେଇକି ଦେବାର ଅଛି ଏଇ ଜିନିଷ ପାଇଁ ମାସେ ଲାଗିଥାନ୍ତା, ମାସେ ପାଇଁ ଯେତିକି ମ୍ୟାନ୍ ପାୱାର ଲାଗିଥାନ୍ତେ ଏବେ 10 ଜଣଙ୍କ କାମ ଗୋଟିଏ ଏଆଇ ବଟ୍ କରିପାରିବ। ତ 10 ଜଣଙ୍କ ରଖିବା କିଛି ଦରକାର ନାହିଁ। ତ ସମସ୍ତଙ୍କୁ କାଢ଼ିଦେବା ସୀତାରାମ କାଢ଼ିଦେବା କିରେ? ନା ବାହାର ଲୋକ ନା? ତମେ ତ ବାହାର ଲୋକ ହେଲା। ହଁ ସିଏ ଆରିଆନ୍ ଦାସ ସେ ଡିଜିଟାଲ ହେଲା। ସୋ ଆମେ ଶିଖିବା ଡିଜିଟାଲ ମାର୍କେଟିଂକୁ କେମିତି ଏଆଇ ଥ୍ରୁରେ ଇଜି କରିହେବ। ତ ଯେଉଁ ଜିନିଷଟା ସମସ୍ତେ 10 ଜଣ ଲାଗିକି କରୁଛନ୍ତି ସେଇ ଜିନିଷ ଜଣେ କରିପାରିବ ବାସ୍ ଟାଇମ୍ ଦେଇକି। ତ ତାକୁ ଆମେ ଡିଟେଲ୍ସରେ ବୁଝିବା। ଠିକ୍ ଅଛି। ହଉ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯେମିତି କହିଲି ମୁଁ ମନୁଷ୍ୟକୃତ ଦିମାଗ, ତାକୁ ଗୋଟେ ହିଷ୍ଟ୍ରି ଆମେ ପଢ଼ିବା। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କେବେଠୁ ଷ୍ଟାର୍ଟ ହେଇଥିଲା କି ସେ ଆଇଡ଼ିଆ ଥିବ କାହାର? 1930sରୁ ମେସିନ୍ସ ତିଆରି ହେଇଥିଲା ଯେଉଁଟା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ବୁଝିପାରୁଥିବ ଯେ ସବୁ ମେସିନ୍କୁ ମାନେ କଣ୍ଟ୍ରୋଲ କରିବା ପାଇଁ ଗୋଟେ ସଫ୍ଟୱେର୍ ଦରକାର। ଆଉ ସଫ୍ଟୱେର୍ ଇଣ୍ଟ୍ରୋଡ୍ୟୁସ୍ ହେଲା 1956ରେ। ତ 2 ଜଣଙ୍କୁ ଆକ୍ଚୁଆଲି ଫାଦର ଅଫ୍ ଏଆଇ କୁହାହୁଏ। ପ୍ରଥମ ହେଉଛି ଆଲାନ୍ ଟ୍ୟୁରିଂ, ସେ ଗୋଟେ ମେସିନ୍ ଇନଭେଣ୍ଟ କରିଥିଲେ, ଟୁରିଂ ମେସିନ୍ ସେଟା କୁହାହୁଏ। ସେ ଟୁରିଂ ମେସିନ୍ ଥ୍ରୋରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆଲଗୋରିଦିମକୁ ବୁଝି ହେଇପାରୁଥିଲା।
जो कॉन्सेप्ट एबे यूज आर्टिफिशियल इंटेलिजेंस जो एल्गोरिथम है माने सेटा यूजर फ्रेंडली मेसेज को उठाती ना मशीन लेवल लैंग्वेज बोथ बोथ ठीक अच्छे जिते आलेन ट्यूरिंग मेसीन बनइले ट्यूरिंग मेसीन बनइले जो थे आल्गोरिदम एआई रो आल्गोरिदम बुझी हम से सॉफ्टवेयर डेभलप हो नथला जहाँ कंट्रोल कर खाली मेसीन बनइले हाँ यही प्रोग्रामिंग कोड आम प्रोग्रामिंग कोर्स बुझी हो आइडिया अच्छे प्रोग्रामिंग कोर्स सब केमती को लैंग्वेज लिखा हुए 0101010101 बाइनरी कोड्स गुड़ाक बाइनरी कोड्स जोटा आईओटी डिवाइसेस गुड़ाक जहाँ भी एवं आईओटी डिवाइसेस मन मो घंटा गोटे होगा कि लैपटॉप होगा जो इनफॉरमेशन ट्रांसफर हुए से सब बाइनरी कोड थ्रू हुए बाइनरी कोड को बुझेबाई बाइनरी कोड कि माने आपको बाइनरी कोड को बुझेबाई एआई रो प्रथम आलेन ट्यूरिंग मेसीन बनई देथिले तापरे 1956 रे जॉन मैकार्थी बनइले तापाई सॉफ्टवेयर सेपेटू आम स्टार्ट है एबे अर्ली फाउंडर किए थे आलेन ट्यूरिंग बट द एक्चुअली फादर ऑफ जदि एआई को हम जॉन मैकार्थी को बुझा जॉन मैकार्थी बुझेले जिते बड़े कंप्लीटली जो स्ट्रक्चर गुड़ाक अच्छी एआई रो देखिए दूसरी कौन कौन से इंट्रोड्यूस कर कंपोनेंट्स ऑफ एआई बुझला ए टॉप रे अच्छी मेसीन लर्निंग तापर अच्छी कॉन्सेप्टिव कंप्यूटिंग है ये कंप्यूटर विजन देखा जाऊनि कि देखा अच्छा नेचुरल लैंग्वेज प्रोसेसिंग आउ न्यूरल नेटवर्क्स आउ डीप लर्निंग एतिक भितर एआई रो कंप्लीटली वर्ल्ड शेष हो आपर किसी ना हो जहाँ भी डेभलपमेंट हम ये ही हम तो सब गुड़ा आम डिटेल्सली बुझा कहा कौन कम विथ एग्जांपल्स बुझला।